କାଲି ଯାଇଥିଲି କଟକ ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ଘୋଡ଼ାର ବାଳ। କଣ କହିଲା ସେ? ଇଏ ଗୋସେଇ ଟିକେ ଖରା ହେବେନି। ମୁଁ ଗୋଟେ କଥା କହିବି, ଇଏ ତମେ ତ ଏମିତି କଣ ହଲୁଛ? ତମେ ଏଡ ବଡ ଜନ୍ତୁ ପାଇଲ କୋଉଠୁ? ଗୟଳ ଭଳିଆ ହେଇଛି। ତାକୁ ଯଦି ବିଲୁଆ କୁକୁର ଖାଇବେ 5 ମାସ ପର୍ଯ୍ୟନ୍ତ ତାର ଭୋଜନ ହବ। କଣ କରିବ ମଣିଷ? ସାଥୀ ଓ ଆପଣ ଆସୁଛନ୍ତି ଗୋଟିଏ ବିଚାରକ ହିସାବରେ। କିଛି ବିଚାର ନାହିଁ, ମୁଁ ତମ କଥା ଜାଣିଛି, ବୁଝିଲେ ତ ଗୋସାଇ? ତେଣୁକରି ମୁଁ କଣ କହୁଥିଲି କି କୁହନ୍ତୁ। ବାହାଘରଟା ଯଦି କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା ଟିକେ। ସାଥୀ ମୁଁ କାହିଁକି ପଛଘୁଞ୍ଚା ଦେବି? ଆଉ ମୁଁ ଆପଣଙ୍କ କଥାରେ ରାଜି। ରାଜି? ଆଉ ତାର ଆଉ ଅସୁବିଧା କଣ? ଆଉ କିଛି ଅସୁବିଧା ନାହିଁ। ଇଏ ଆଉ କଣ କହୁଥିଲେ କି? ନା ଆଉ କଣ ତମ ମନରେ ଆଶଙ୍କା ଅଛି? ଇଏ ମତେ ଗୋଟେ କଥା କହିବ କି? କଥା କଣ କି? ଓହୋ, ଆପଣଙ୍କ କଥାରେ ମୁଁ ରାଜି। ହଁ ହଁ। ଦେଖୁଛ, ଚାଳକୁ ଲକ୍ଷ୍ୟ କଲେ ରାତିରେ ଜହ୍ନ ଦେଖା ଯାଉଛି, ଆଉ ଦିନରେ ସୂର୍ଯ୍ୟ ଦେଖା ଯାଉଛନ୍ତି। ଘରେ ମୋର କିଛି ନାହିଁ। କଣ ଆପଣଙ୍କୁ ଯୌତୁକ ଦେବି? କିଛି ଦେଇପାରିବେନି। ଆପଣଙ୍କ କଥାକୁ ଶୁଣିଲେ ମୁଁ ହସୁଛି। ଇଏ ଆପଣଙ୍କ ଘରେ ତ ଚାଳ କଣା ସବୁ କଣା, ତମ ଘରେ ତ କିଛି ଆଉ ଅସୁବିଧା ନାହିଁ। ମାନେ ମାଗଣାରେ ପବନ ଆସିବ, ଆଲୁଅ ବି ଜଳେଇବାକୁ ପଡିବନି, ସେ ମାଗଣା, ସବୁ ମାଗଣା। ତାହେଲେ ମୁଁ ସେଥିରେ କିଛି ମୋର ଅସୁବିଧା ନାହିଁ। ଇଏ କଣ କି, ତମେ ଯଦି ଗୋଟେ କାମ କରନ୍ତ ତାହେଲେ ମୁଁ ସନ୍ତୁଷ୍ଟ ହୁଅନ୍ତି। କୁହନ୍ତୁ ସାଥୀ, କି କାମ କରିବି? ସେ କଣ କି, ମୁଁ ଟିକେ ମୋ ପୁଅଟା ଟିକେ କଣ ଖାଲି ମାନେ କଣ କନ କନ ହଉଛି। ସିଏ ଖାଲି କହୁଛି ମତେ ଏଇନେ ବାହାଘର କରିଦିଅ। ଜାନି ଯୌତୁକ କଥା ସେଇଟା ଟେନସନ ନିଏନି, ସେଇଟା କିଛି ଭାବନି, ସେଟା ମୋର କିଛି ଦରକାର ନାହିଁ। ନା ନା, ସେ କଣ କି ମତେ ଗୋଟେ କଥା କହିଲ, ତମ ଝିଅ ନାଁ ଟା ଟିକେ କହିଲ। ମୋ ଝିଅ ନା ଶ୍ରୀମତୀ। ଶ୍ରୀମତୀ? ହଁ, ଶ୍ରୀମତୀ। ଶ୍ରୀମତୀ, ମୁଁ ଟିକେ ଦେଖିଦେ, ତମେ କିଛି କହନି, ମୁଁ ଟିକେ ଦେଖିଦେଇ। ଇଏ ଶ୍ରୀ, ଇଏ ମ, ଇଏ ଶ୍ରୀ, ଇଏ ମୋ ପୁଅ ନା ସୁମତ, ଇଏ ସୁ। ଏ ସାରା ମୁକ୍ତି ଦବ ନା? ଦେଖିଲ ରାଜା ଜଟକ ଅଛି କି ନାଇଁ? ପଞ୍ଚମରେ ବୃହସ୍ପତି ଅଛି କି ନାଇଁ? ଏ ତମେ କାହିଁ ଏତେ ଖାଲି ହଉଛ? ମୋ ମନ ତ ବ୍ୟାକୁଳ ହଉଛି। ଦେଖୁଛି। ହଁ, ଇଏ ସମୁଦି, ଇଏ ସବୁ ଠିକ, କିଛି ଅସୁବିଧା ନାହିଁ। ଏ ଗୋଟେ କାମ କର, ବାହାଘର କରିଦବା। ଗୋଟେ ଭଲ ବେଳା ଅଛି, ଆଗାମୀ ମାସ କୃଷ୍ଣପକ୍ଷ ଯୋଉ ଦଶମୀ ତିଥି ପଡୁଛି, ସେଇଟା ବାହାଘର କରିଦବା। ଆଉ ବୁଝିଲ ତ? କିଛି ଦବନି, କିଛି ଦବନି, ଖାଲି ଗୋଟିଏ ଜିନିଷ ଦବ। ସେ କଣ କି, ମୋର ଅଳ୍ପ ବରଯାତ୍ରୀ ଆସିବେ, ଅଳ୍ପ, ତାଙ୍କୁ ଟିକେ ଖାଇବାକୁ ଖାଲି ସେତିକି ଦବ। ହଁ, ସବୁ କରିବ ତ? ହେଲେ ଖାଇବାକୁ ଦେବି ଯେ, ହେଲେ ଏତେ ଦେଇପାରିବିନି। ଏତେ ଦେଇପାରିବନି? ମାନେ ଆପଣ କହିବେ ମାନେ ମାଛ ଆଉ ମାଂସ ଏସବୁ ଦେଇପାରିବିନି। ଆମେ ବ୍ରାହ୍ମଣ ଲୋକ, ଇଏ କଣ ଦରକାର? ଇଏ ମାଛ, କୋଉ ମାଛ? ଇଏ ଆମର କୁକୁଡ଼ା ମାଛ ଦରକାର ନାହିଁ। ଇଏ ଆମର ଟିକେ ଯୋଉ ଇଏ ଛେଳି ମାଛ ଟିକେ ଦେଇଦବ। ଏଇ ବ୍ରାହ୍ମଣ ଲୋକ କୁକୁଡ଼ା ଖାଉନାହାନ୍ତି ନା, ଟିକେ ଛେଳି ଖାଉଛନ୍ତି ଯାହା। ସାଥୀ, ଦେଖୁଛ ତ ଜାତି ବ୍ରାହ୍ମଣ, ବ୍ରାହ୍ମଣ ପରିବାରରେ ମାଂସ ଚାଲିବ? ଆମେ ସିନା ଖାଇବାନି, ଯୋଉ ବରଯାତ୍ରୀ ଆସିବେ ସେମାନେ ଖାଇବେନି। ଇଏ ତମେ ମାନେ ଖାଇବନି? ଛେଳି ମାଛ ଖାଇବଟି? ଦେଖିଲ ଖାଲି ଢାଇଁ ଢାଇଁ ହେଇକି ଅଛନ୍ତି। ସେତିକି ମୁଁ ଦେଇପାରିବି, ଆପଣ ଯଦି କିଛି ନାହିଁ, ଗୋଟା ଓହଳେଇ ଦବା। ଠିକ ଅଛି, ସେ ମାଂସ ମୁଁ ଦେଇପାରିବିନି। ଆପଣ ଯଦି ସବୁ ବ୍ୟବସ୍ଥା କରିଦେବେ। ତମେ କିଛି ଚିନ୍ତା କରନି, ମୁଁ ଖାଲି ଦେବି, ତମେ ଖାଲି ସେଇଟାକୁ ଖାଲି ଦେଖିବ। ହଁ ସାଥୀ, ହବଟି? ହବ। ମୁଁ ଆପଣଙ୍କ କଥାରେ ରାଜି। ତାହେଲେ ହେଲା। ଆଉ ତାହେଲେ ଆଜିଠୁ ଆମେ କଣ କହିଲେ, ମାନେ ଆସନ୍ତା ଦଶମୀ ତିଥି ଶୁକ୍ଳ ପକ୍ଷ ଆଗାମୀ ତିଥିରେ। ବୁଝିଲ ତ? ମାନେ
ଆଗାମୀ ମାସରେ ହଁ ଦଶମ ତିଥି ହଁ ହଁ 18 ତାରିଖ ଦିନ 18 କାଇଁ କରିବା ଆଉ 17 ମଗ 18 ଠିକ ହଉ 18 ତାରିଖରେ ହଁ ହଁ ମାନେ ଆପଣଙ୍କ ପୁଅ ସହିତ ହଁ ମୋ ଝିଅର ବାହା। ଶୁଭ ପ୍ରାଣୀ ହବ ଆଁ? ଆଁ? ହଉ ଠିକ ଅଛି ତାହେଲେ ଠିକ ଅଛି ହଁ ତାହେଲେ କରିବା ହଁ ଏ ଆସ ହେ ସମୁଦି ମୋର ଏ ଯିବା ଆମେ ହୋଇ ଖୁସି ଖବର ସମୁଦି ମୋର ଏବେ ଯିବା ଆମେ ଘର ଭିତର ସମୁଦି ମୋର ତୁମ ଝିଅ ସକେ ମୋର ପୁଅ ରକ୍ତ ହେବ ସଙ୍ଗତେ ସମୁଦି ମୋର ଆହେ ସମୁଦି ମୋର ଏବେ ଯିବା ଆମେ ତୁରନ୍ତ ସାନୁ ରହ ଏ କଣ ଗୀତ ଗାଇଲାଣି କଣ ସମୁଦି ମୋର ମାନେ ତାଙ୍କ କଥାରେ ମୁଁ ରାଜି ହେଇଗଲି କଣ ରାଜ୍ୟ ହେଇଗଲା ମାନେ ତାଙ୍କ ପୁଅ ସହିତ ହଁ ଆମ ଶ୍ରୀମତୀର ହଁ ମାନେ ପଞ୍ଚମର ବୃହସ୍ପତି ଏଁ? ରାଜ ଚଟକ ସତ ପଡିଛି ସେଇଥିପାଇଁ ଖୁସିରେ ସେ ଗୀତ ଗାଉଛନ୍ତି ହଁ ଏଇଠି ତମେ ଆମ ଝିଅ ବିଷୟରେ ଜାଣିଛ ତ କଣ କଣ ଏମିତି? ଦରକାର ଏଁ? କିଛି ଦରକାର ନାହିଁ କିଛି ଦରକାର ନାହିଁ କେହି କିଛି କହିନାହାନ୍ତି ନା ନା ଏଇ ଗାଁ ଲୋକ କେହି କିଛି କହିନାହାନ୍ତି ନା ଏ ମୁଁ ବହୁତ ଗୋଟେ ଭଲ କଥା ଭାବିଛି ଏ ବିଲୁଆ ସାଙ୍ଗରେ ଗଣ୍ଡା ଯୋଡି ହୋଇଛନ୍ତି ଦେଖରେ ବେଣ୍ଡା ସମୁଦି ମୋର ଆହେ ସମୁଦି ମୋର ଏବେ ଛାଇଟି ଗେଣ୍ଡା କି ତମେ ଭୁଲ ଶୁଣିଲ ସେଟା ଭୁଲ ଶୁଣିଲ ସେଟା ଗଣ୍ଡା ଘଣ୍ଟାଟା କିଏ ଗଣ୍ଡା କଣ କି ଇଏ ଯୋଉ ଏଡ ବଡ ମୋଟା ହେଇଥିବ ଏଡିକି ଯାଇଥିବ ତାର ଗୋଟେ କଣ ଇଏଡ ବଡ ସିଙ୍ଗଟା ନା କଣ ଗୋଟେ ଏଡ ହାତ ନମ୍ବର ଗେଞ୍ଜି ଦଉଛି ବାହାରି ଦବ ଏ ମା ଧନୁ ଗୋଟେ ଝାଡୁଟେ ଦିଅ ହେ ଝାଡୁ ନାହିଁ ଝାଡୁ ଦଉନ ନାଇଁ ନାହିଁ ଏଠି ବ୍ରାହ୍ମଣ ଲୋକ ଅଭିଶାପ ପକେଇଦେବି ତମେ ଜାଣିନ ଯିଏ ଝାଡୁ ଦବ ନାଇଁ ବ୍ରାହ୍ମଣ ଲୋକ ମୁଁ ତମେ ଚିହ୍ନିନ ମତେ ଏଠି ତାହେଲେ ମୁଁ ଖାଲି ଆସୁ ଆସୁ ତମେ ଇଆଡେ ଫାଇନାଲ କରି ସାଇଲଣି ନାଇଁ ହୟ ଅଙ୍ଗେ ପଥର ଯୋଡି ହୋଇଛନ୍ତି ଦେଖ ଏଥର ସମୁଦୁଣି ଆହେ ସମୁଦୁଣି ତମେ କେତେ ଜିନିଷ ହରାପ अरे बेलो जमा घो खिया अरे बाड़ी खिया कौन बेलो अरे बाड़ी खिया बाड़ी का मतलब चिन्ह चु ठिया चुप कर ଆଉ କହିବିନି ଆଉ କହିବିନି ନା ଶୁଣ ହଁ ସମୁଦୁଣି ମୁଁ କଣ କହୁଥିଲି କି ସମୁଦୁଣି ହଁ ହଁ ତମେ କହିଲ ହଁ ସେଇଟା ନୁହଁ ଆଉ ନା ଏ ତାଳ ସଙ୍ଗେ ପିଜୁଳି ଛୋଟ ବଡ କୁଏ ଦେଖ ଭଉଣୀ ସମୁଦୁଣି ଆହେ ସମୁଦୁଣି ତମ ଏଡେ ଏଡେ ରାମ ହେଇଟି ଆସୁନ ଆସ ତମେ ଗୀତ ଗାଇ ଜାଣିଛ ମୁଁ ଜାଣିନି ରହ
ହେଇତି ଆସ ରୁହ ମ ସମୁତି ଆସ ଆସ ଏଇଠି ସାନରେ ଗୋଟେ ପୁରୁଣା ଗୀତର ମନେ ପଡୁଛି ନାହିଁ ଖାଲି ଆମ୍ପୁଠ ବହୁଛି ଗାଇଦେବି କାଲି ଯାଇଥିଲି କଟକ ସେଠି ଭିଡ଼ ପ୍ରବଳ କାଲି ଯାଇଥିଲି କଟକ ସେଠି ଭିଡ଼ ପ୍ରବଳ ଶସ୍ତାରେ ମିଳିଲା ଆଣିଛି ଘୋଡ଼ାର ବାଳ କଣ କହିଲା ସେ ଲଜ୍ଜା ମୋ ସମୁଦ୍ର ହବ ଶୈଳ ବୁଝିବାକୁ ଚେଷ୍ଟା କର ଘରକୁ ଆମର ଅତିଥି ମହାଶୟ ଆସୁଛନ୍ତି ହ୍ୟାଲୋ ଏଇ ସମୟରେ ତୁମେ ଏମିତି ଯାଉଛନ୍ତି ସେଟା ଭଲ ଲାଗୁନି ସେ ଯେତେବେଳେ ପିଟୁଳି କହୁଛନ୍ତି ତାଳ କହୁଛନ୍ତି ये टेबुल संगे स्टूल अरे देखो केते पड़िसी एटो समुद्री को आगो समुद्री को तमे एमिति भी बहेल दे हम अयो तुमको एमिति चर्चा होउची ନାଇଁ ଶୁଣ ମୁଁ ତମକୁ ଆଉ କିଛି କହିବିନି ଏଇଠି କାନ ଧରିକି ଆସ ଏଇଠି ଆସ अय समुद्री ସମୁଦି अये मते एमिति झाड़ुरे बाड़ेला जे ये मोर पवन बाहर चलनी ଦେଖ ओ ଆମେ ପୁରା ଅଣ୍ଡିରେ ପୁଅ हां ମାଇପ ଝିଅ ମାନେ ଆମକୁ ବାଡେଇବେ ଆଉ ସେଇଥିପାଇଁ ଡରିକି ପଳଉଛ ये କଣ कौन କରିବାର ନାହିଁ आये ମାଡ଼ मो ଖାଇବ ପଛେ हां ତମ ପୁଅ ସହିତ ମୋ ଝିଅର ବାହାଘର କରିବ ହଁ। ନା ମୁଁ ତ ମାଡ଼ ଖାଇବି ତମର ଯୋଉ ଚାଳରେ ଯୋଉ ପବନ ବାହାରୁଛି ସେଇ ପବନରେ ମୁଁ ତ ଯାହା ପୁଡିକି ଯିବି ଆଉ ହଉ ଶୁଣ ଇଆଡେ ଆସ କୁଆଡେ ଯିବି ଆସ ଏଇଠି ନାଇଁ ମୁଁ ଆଉ ଯିବିନି ଏଇଠି କହୁନ ସମୁଦି ଆସିବନି ଆରେ ଆସ ଆଇ ମୋର କଥା ଖସିଗଲାଣି ଏ ଶୋ ଆରେ ଆସ ଆରେ କିଛି ହବନି ଯାଉଛି ଯାଉଛି କାମୁଡିକି ଯାଉଛି ରହ। ଆରେ ମୁଁ ଅଛି ଆଜ୍ଞା ନମସ୍କାର ଏଇ ନାଇଲେ ଏ ମୁଁ ଦେଖି ନଥିଲି ଏ ଆପଣଙ୍କ ଭଲ ସମୁଦ୍ରଟେ କୋଳେ ନାଇଁ ଯାଇ କଣ କରିବୁ ନେଇଯା ଆଜି ଶେଷ କଥା ମନେ ରଖିଥିବ ମୋର ଶେଷ କଥାଟା ଟିକେ ମନେ ରଖିଦବ ନାଇଁ ଏଇଟା ବାନ୍ଧନ୍ତୁନି ଏ ଶୈଳ ସମ୍ମାନ ସହକାରେ ଅତିଥି ମହାଶୟଙ୍କୁ ଟିକେ ବ୍ୟବସ୍ଥା କରିଦିଅ ହଁ ସମୁଦି ବୋଲ ଭଲ କହିଲ କଣ ଚିଆର ଟେବୁଲ ଏଇଠି କଖାରୁ ନାଇଁ ସେ କଖାରୁ କହିନି ଆଉ କଣ କଣ କହିବି ଜାଣିଛ ସେପଟୁ କାଟେ ଦଉଛ ନାଇଁ କିଛି ନାଇଁ ନାଇଁ ଇଏ କଣ କହିଲ ଏ ଯୋଉ ଇଏ କଖାରୁ ସାଙ୍ଗକୁ ସେଉ ଆରେ ଭଲ ମ ହଉଛି ତ ନାଇଁ ଆଉ କହିବିନି ସେତିକି ଥାଉ ସାଥିରେ ମାନେ ପୁଅ ସାଥିରେ ମୋ ଝିଅ ବାହାଘର କରିବ ତାହା ମୁଁ କେବେ ବି କରେଇଦେବି ନାହିଁ ମୋ ନାଁ ହଉଛି ଶୈଳ ଆଉ ଯଦି ତମେ ବାହାଘର କରିବ ତାପରେ ଯଦି କିଛି ଘଟଣା ମତେ ପଛରେ ଦୋଷ ଦବନି କାହିଁକି ନା ମୋ ନାଁ ଶୈଳ ଏ ଶୈଳ
देख तुम परा सब कहूल मो झियारीटा वांसी कन्या देख शैल मो झियारी श्रीमती वांसी कन्या हेले सुध मु तार धूमधाम रे बाहागर करिबी आउ देख एमिति बाहागर करिबी तुम आखि टेरा होई जिवो टेरा आउ मो झियो वासी साजिब कन्या बेस